ଯେତେବେଳେ ଦରକାର ହବ ଏ ମ୍ୟାଡାମଙ୍କୁ ଜଣେଇବେ ହେଲା, ମୁଁ ଆସିବି, କିଛି କାମ ନାହିଁ। ସାହା ହେଲେ ସୋନା। ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତ୍ରୀ ସୋନାଙ୍କ ସହାୟତା ପରେ ପ୍ରମିଳାଙ୍କୁ ମିଳିଲା ବଞ୍ଚିବାର ନୂଆ ଆଶା। ପୁଣି ମହାନତା ଦେଖାଇଲେ ଅଭିନେତ୍ରୀ ସୋନା ମିଶ୍ର। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଚୁଡ଼ି ଗ୍ରାମର ବୃଦ୍ଧା ପ୍ରମିଳା ଦେଇ ପୁଅ ବୋହୂଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଥିଲେ ସେ। ବୃଦ୍ଧା ବୟସରେ ଦୁଇ ନାତିଙ୍କର ବୋଝ ଥିଲା, ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଦୁଇ ନାତିଙ୍କୁ ଧରି ଭିକ୍ଷାବୃତ୍ତି କରିବାକୁ ବାହାରିଥିଲେ। ଚାଲିବାକୁ ସକ୍ଷମ ନଥିଲେ ସୁଦ୍ଧା ପେଟକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବାକୁ ଆଗେଇ ଆସିଥିଲେ। ଯାହାର ଖବର ଅର୍ଗସରେ ପ୍ରସାରଣ ହେବା ପରେ ଅଭିନେତ୍ରୀ ସୋନାଙ୍କ ନଜରକୁ ଆସିଥିଲା। ସେଠାକୁ ଯାଇ ସହାୟତା କରିବାକୁ ଆଗେଇ ଆସିଥିଲେ ଅଭିନେତ୍ରୀ ସୋନା ମିଶ୍ର। ବୃଦ୍ଧା ପ୍ରମିଳା ଦେଇଙ୍କ ଘରେ ପହଞ୍ଚି ଦୁଇ ମାସର ଚାଉଳ, ଚୁଡ଼ା, ସାବୁନ, ତେଲ ଭଳି ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସୋନା। ଏହାସହ ସମସ୍ତ ସରକାରୀ ସହାୟତା କେମିତି ପାଇପାରିବେ ସେ ନେଇ ସରପଞ୍ଚଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ତାଙ୍କ ପ୍ରଥମ ସହାୟତା ନୁହେଁ। ଯେତେବେଳେ ସାରା ଓଡ଼ିଶା କରୋନାର ପ୍ରଥମ ଲହରରେ କବଳିତ ହୋଇଥିଲା ଆଉ ଅନେକ ଲୋକ ବେସାହାରା ହୋଇଥିଲେ, ସେତେବେଳେ ଅନେକ ଗରିବ ପରିବାରଙ୍କ ନିକଟରେ ପହଞ୍ଚିଥିଲେ ଅଭିନେତ୍ରୀ ସୋନା ମିଶ୍ର। କହିବି, ମୁଁ ତ ଦେଖିଲି ବହୁତ କିଛି ଜିନିଷ ତାଙ୍କର, ଏପର୍ଯ୍ୟନ୍ତ କୌଣସି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହୋଇପାରିନି, ଖାଲି ତାଙ୍କୁ ବିଧବା ଭତ୍ତା ମିଳୁଛି। ତ ମୁଁ କହିବି ଯେ ମୋ ତରଫରୁ ଯେତିକି ଆଜି ହେଉଛି, ମୁଁ ଯେତିକି ଦିନ ପର୍ଯ୍ୟନ୍ତ ଅଛି, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିଛି, କରିବି। କି ମୁଁ ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଗୋଟେ ଜିନିଷ କହୁଛି କି ଯେତେ ଜଲ୍ଦି ହେଉଛି, ଯେହେତୁ ଗୋଟେ ବୃଦ୍ଧ ମହିଳା, ସେ ଏବଂ 74 ବର୍ଷ ଖଣ୍ଡେ ହେବ, ଦୁଇଟି ନାତିକୁ ଧରି ସେ ଏଠି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ଭିକ ମାଗି ଚଳୁଛନ୍ତି। ସରପଞ୍ଚ ଅଛନ୍ତି ମୋ ପାଖରେ, ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି କି ଯେତେ ଜଲ୍ଦି ହେଉଛି ତାଙ୍କର ଯଥାଶୀଘ୍ର କାମ କରିବା ପାଇଁ, ତାଙ୍କର ରାସନ କାର୍ଡ଼ କରିବା ପାଇଁ, ତାଙ୍କୁ ପର୍ଟିକୁଲାରଲି ଯେତିକି ତାଙ୍କୁ ଦରକାର ମାସ ଟୁ ମାସ ଯେତିକି ପଇସା ପତ୍ର ଯାହା ବି ମିଳିବା ଦରକାର, ତା'ର ସେ ହକ୍ ଅଛନ୍ତି ଆଉ ତାଙ୍କୁ ମିଳିବା ବି ଦରକାର। ତ ମୁଁ ଯେତେବେଳେ ତାଙ୍କର ଫାର୍ଷ୍ଟ ଦେଖିଥିଲି ଭିଡ଼ିଓଟି ମାନେ ଆମର ନ୍ୟୁଜ୍ ତରଫରୁ, ତ ଅର୍ଗସ ନ୍ୟୁଜ୍ ତରଫରୁ ମୋତେ ବହୁତ କଷ୍ଟ ହୋଇଥିଲା। ତ ମୁଁ ଗୋଟେ ଡିସିସନ୍ ନେଲି କି ନାଇଁ, ମୁଁ ତାଙ୍କ ପାଖକୁ ଆସିକି ତାଙ୍କୁ କିଛି ହେଲ୍ପ କରିପାରିବି, ଆଉ ନିଶ୍ଚୟ ମୁଁ ତାଙ୍କୁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚୟ ହେଲ୍ପ କରିବି ତାଙ୍କୁ। ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ପ୍ରମିଳାଙ୍କ ପାଇଁ ସେ ସବୁ ସାତ ସପନ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ପାଇବାର କ'ଣ ହକଦାର ନୁହନ୍ତି କି ପ୍ରମିଳା? କାହିଁକି ପ୍ରଶାସନର ନଜର ପଡ଼ିଲାନି ପ୍ରମିଳାଙ୍କ ଉପରେ? କେବେ ସରକାରଙ୍କ କାନରେ ପଡ଼ିବ ପ୍ରମିଳାଙ୍କ ଗୁହାରି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।